ଯୁବକଙ୍କୁ ମାଡ଼ ପ୍ରତିବାଦରେ ଥାନା ସମ୍ମୁଖରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ଅମ୍ବାଦୁଲା ଥାନା ଅଧିକାରୀ ଜନୈକ ଯୁବକଙ୍କୁ ମାଡ଼ ଦେବା ପ୍ରତିବାଦରେ ଥାନା ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ସୂଚନାରୁ ଜଣାଯାଏ ଯେ ବାଘଡଙ୍ଗରୀ ଗ୍ରାମରେ ଘଣ୍ଟଯାତ୍ରାରେ ମେଲୋଡି ଚାଲୁଥିବା ସମୟରେ ଥାନା ଅଧିକାରୀ ରାଜେଶ୍ୱର ସବର କଲିଆପଡ଼ାର ଦୟାନିଧି ସୁନାଙ୍କୁ ମାଡ଼ ମାରିବା ଯୋଗୁଁ ଦୟାନିଧି ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଥାନା ସମ୍ମୁଖରେ ପ୍ରତିବାଦ ସହ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଘଟଣାସ୍ଥଳରେ ମୁନିଗୁଡ଼ା ଏସ୍ଡିପିଓ ପହଞ୍ଚ ଲୋକଙ୍କୁ ପ୍ରତିଶ୍ରତି ଦେବା ପରେ ଉତ୍ତେଜନା ଶାନ୍ତ ହୋଇଥିଲା। ଅମ୍ବାଦୁଲାର ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।